ଆସନ୍ତା 9 ତାରିଖ ସୋମବାର ରାଜ୍ୟରେ ବନ୍ଦ ରହିବ ସବୁ ବ୍ୟାଙ୍କ। ବ୍ୟାଙ୍କ ସହ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ। ନୂଆଖାଇ ଉପଲକ୍ଷେ ଏନ୍ଆଇ ନିୟମ ଆଧାରରେ ଛୁଟି ଘୋଷଣା ହୋଇଛି। ତେବେ ଆସନ୍ତା 9 ତାରିଖ ସୋମବାର ରାଜ୍ୟରେ ବନ୍ଦ ରହିବ ସବୁ ବ୍ୟାଙ୍କ। ବ୍ୟାଙ୍କ ସହ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ଏହି ଦିନ ବନ୍ଦ ରହିବ। ତେବେ ନୂଆଖାଇ ଉପଲକ୍ଷେ ଏନ୍ଆଇ ନିୟମ ଆଧାରରେ ଛୁଟି ଘୋଷଣା ହୋଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।